ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି IN24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କୋଭିଡ୍ ଟିକା ନେଲେ ମିଳିବ ମାଗଣା ବିୟର। ସାରା ବିଶ୍ୱ ମହାମାରୀ କରୋନା ସହ ଲଢ଼ୁଛି, କରୋନାରୁ ରକ୍ଷା ପାଇବା ପାଇଁ ଟିକାକରଣ ମଧ୍ୟ ଚାଲିଛି। ଏଥିମଧ୍ୟରେ ଆମେରିକା ତା'ର ପ୍ରତିଟି ନାଗରିକଙ୍କୁ ଟିକା ଦେବା ପାଇଁ ପ୍ରୟାସ କରୁଛି। ଏହାରି ଭିତରେ ଲୋକଙ୍କୁ ବିଶେଷ କରି ଯୁବବର୍ଗଙ୍କୁ କୋଭିଡ୍ ଟିକା ନେବା ପାଇଁ ଆକୃଷ୍ଟ ପାଇଁ ଆମେରିକାର ନ୍ୟୁଜର୍ସି ରାଜ୍ୟର ରାଜ୍ୟପାଳ ଅଜବ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେଉଁମାନେ ମେ ମାସରେ କୋଭିଡ୍ ଟିକାର ପ୍ରଥମ ଡୋଜ୍ ନେବେ, ସରକାର ତାଙ୍କୁ ମାଗଣାରେ ବିୟର୍ ଦେବେ। ତେବେ ଏହି ସୁବିଧା 21 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଉପଲବ୍ଧ। ବିୟର୍ର ଚାହିଦାକୁ ଆଖିଆଗରେ ରଖି 13 ପ୍ରକାର ବିୟର୍ ଅଫର୍ ଦେଇଛନ୍ତି। ମେରେ ପ୍ରଥମ ଡୋଜ୍ ଟିକା ନେବା ପରେ ଯୁବକ ନିଜ ମନପସନ୍ଦ କମ୍ପାନୀର ବିୟର୍ ବାଛିପାରିବେ। ତେବେ ଏହା ପଛରେ କାରଣ ହେଉଛି ଏପର୍ଯ୍ୟନ୍ତ ଆମେରିକା ଜନସଂଖ୍ୟାର 29% ଟିକା ନେଇଛନ୍ତି, ଆଉ ଅନେକ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। 5 ଜଣରୁ ଜଣେ ଆମେରିକୀୟ ଟିକା ନେବାକୁ ମନା କରୁଛନ୍ତି। ଏସବୁକୁ ଦେଖି ସରକାର ଟିକା ନେଲେ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ ପାଇଁ ବିୟର୍ ଦେବେ ବୋଲି ଘୋଷଣା କରିଛନ୍ତି। ଏହି ଖବରଟି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଏବଂ ଫେସବୁକ୍ ପେଜ୍କୁ ଯାଇ IN24 ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।